ତମେ ତମେ ହ୍ୟାଲୋ ଏଇ ତମେ ମୋ ଇଜ୍ଜତ ସକାଳ ଖେଳିଛ ଏ କାହିଁକି ମୋ ନାଁରେ ଏତେ ବଡ ମିଛ କଥା କହୁଛୁ ବଡ ବୟସ ମୋର କାହିଁ ପାରିବି ପୁତ୍ର ଉପଜେଇ ଆଉ କଣ ସେ ମିଛ କଥା କହୁଛି ୟାର ପ୍ରମାଣ କଣ ଅଛି ମୋ ପେଟରେ ବାଛୁରୀ ତୋ ପେଟରେ ବାଛୁରୀ କି ଘୁଛୁରୀ ମୁଁ କେମିତି କହିବି ତମକୁ ଦେଖାଯାଉନି ନା ତମ ଚଷମା ପିଞ୍ଚ ତମକୁ ଦେଖାଉନୁ ଦେଖିଲ ଖୁରାଟା କେମିତି ଗେବେଇକି ବାହାରିଛି ଖୁରାଟା ସାଇଡ଼ରୁ ତତେ କେମିତି ଦେଖାଗଲା ତା ଖୁରାଟା ଭାତ ଅଳା ପଣସ ତୁ ଖାଇଛୁ ଅଠା ମୋ ମୁଣ୍ଡରେ ବୋଳୁଛୁ ଓହୋ କି ମୁସ୍କିଲ ଲୋକ ତମେ ମୁଁ ତ ସପ୍ତାହକୁ ମାତ୍ର ତା ଘରକୁ ଥରଟେ ଆସେ ତା ଛଡ଼ା ଥାନା ପାଖରୁ ଗୁହାଳ ହେଲା 15 କିଲୋମିଟର ରାସ୍ତା ମୋତେ ବାଇକ୍ରେ ଆସିଲେ 20 ମିନିଟ୍ ଲାଗୁଛି ଆଉ ମୁଁ ତ ଦେଖୁଛି ତମେ ଦିନ ରାତି ଆଙ୍କ ସେ ତାରି ଘର ଆଗରେ ତମେ ପଇଁତରା ମାରୁଛୁ ଆଉ ତୋରି କଥା ତୁ ଢୁକି ଦେଉଛୁ ଆଉ ସପ୍ତାହକୁ ଥରେ ନେଖେ ଆସୁଛୁ ତୁ ଦେଖୁଛୁ ମୁଁ ଏଠି ସବୁବେଳେ ପଇଁତରା ଦେଉଛି ଦୁଷ୍ମନ୍ତ ପାଇକରେ ଆସିଗଲେଣି ମୋ ଝିଅର ଖାସ ଲୋକ ଚନ୍ ତ ଚାକିରି ଖାଇଦେବି ମନ୍ଦିର ଆଗରେ ବସିବୁ କଟର ଧରିକିରି ଏ ବାବୁ ଭଗବାନ ନାଁରେ କିଛି ଦିଅ ବାବୁ ଭଗବାନ ନାଁରେ ଦିଅ ତୁ କାହିଁକି ତୁ ମତେ ସାହାଯ୍ୟ କରିବୁ ନା ତାକୁ ମିଡିଆ ବାଲା ଗୁଡା କିବି ଟିଭି ରେଡିଓ ନ୍ୟୁଜ ପେପର ସବୁଥିରେ ତମ ନାଁ ଫଟୋ ସହ ଭାଇରାଲ କରିବି ତାପରେ କୋଉ ତମ ଝିଅର ଖାସ ଲୋକ କୋଉ ଦୁଷ୍ମନ୍ତ ବାବୁ ମୁଁ ଅଞ୍ଚେଇବି ମୁଁ ଦେଖିବିନି ଏ ଗାଈ କାହାର ବି ଗାଈ ଗାଁ ବାଲା କର କିନ୍ତୁ ବାଛୁରୀଟା ତୋର ଆଉ କଥା ଆଗକୁ ବଢା ନା କେତେ ଟଙ୍କା ନେଲେ ତ ଜାଗା ଖଲାସ ମାନେ ଫାଇନ କରିଦେବୁ କହିଲୁ 500 କଣ ଗୁପଚୁପ ଖାଇବି 1000 ନା ହବନି 1500 ଆ ମେଡିକାଲ ପହଞ୍ଚୁ ପହଞ୍ଚୁ ଟଙ୍କା 1500 ଯାଇଥିବ 1500 ଗୋଟେ ଟଙ୍କା ତୁ ର ଆମର ମୁଲ ଚାଲ ଚାଲିଛି ତୁ କାହିଁକି ବସୁ ମାଗଣା ଖାଲି କହୁଛି 2000 ନା ହବନି ଅଢ଼େଇରେ ଚଳେଇ ଦେ ନା ଆହୁରି ଆଗକୁ ଚାଲୁ ଗାଡି ନନ୍ ଷ୍ଟପ୍ ଚାଲୁ ଗାଡି ଚାଲିବ ତେଲ ରେଟ୍ ବୁଝୁଛୁ ନା ଗାଡି ତେଲ ପକେଇକି ଚଲଉ ନା ଚଲ ଥିଲେ ସିନା ପଇସା ତେଲ ପକେଇବୁ ଟାଙ୍କିରେ 3000 ନା ଆହୁରି ଆଗକୁ 3.5 ନାଇଁ ଆହୁରି ଚାଲୁ ଚାଲୁ ଆଉ ବଢି ପାରିବନି 4 ଫାଇନାଲ ଆଉ ହବନି ହଉ ହେଲା 5 ଫାଇନାଲ ହଁ ହଁ ସେଇଟା ଗୋଟେ ସମ୍ମାନଜନକ ହେଲା 5000 ଟଙ୍କା ଗୋଟେ ସମ୍ମାନଜନକ ଅର୍ଥ ଏତେ ବଡ଼ କାମ କଲ ଟଙ୍କା 5000 କ'ଣ ମାତ୍ର 5000 ମାତ୍ର ସେମିତି 5000 କରୋଡ଼ ମାତ୍ର ନାଗିନି ସେଟା ମାଗଣା କିଆ ତାର କ'ଣ ଅଛି ଯାଇକି ପାନ ଦୋକାନ ଚା ଦୋକାନରେ ଯାଇକି ମାଗଣା ଖାଇ ଦେଇକିରି ଚାଲି ଏ କ'ଣ କରିବି କହିନି ମୁଁ ତ ATM କାର୍ଡ଼ଟା ଏ ଫୋନ୍ ପେ ଅଛି ନା ତୋର ଫୋନ୍ ମୁଁ ଆଣିନାହିଁ କିଛି ଆଇ ମୁଁ ଘରକୁ ଯିବି ATM କାର୍ଡ଼ ଆଣିବି ପୁରେଇମି ପଇସା କାଢ଼ିବି ବୁଝିଲି ନା ପଇସା ଦେଲାବେଳେ ମୋତେ ଟିକେ କଷ୍ଟ ଲାଗିବ ତୁ ନେଲା ପରେ ମୋତେ ଖୁସି ଲାଗିବ କାହିଁକି ଯାହା ହଉ ଏ ବୟସରେ ବି ମୋର ବାଛୁରୀ ଉତ୍ପାଦନ କରିବାର କ୍ଷମତା ଅଛି ତୁ ଥା ମୁଁ ଆଣେ ବୁଢା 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 ମନେ ଭାବି ଦେଇଛି ବୁଢା ଆଣିଲୁ ମାଙ୍କଡ଼ ଯେତେ ବୁଢା ହେଲେ କ'ଣ ଗଛ ଚଡ଼ା ଛାଡ଼ିବ ହେଲେ ତମକୁ ଫସେଇବି ହେଲେ ଫସିଲନି ସେ ବୁଢ଼ାଟା ଫସିଗଲା ପଶୁ ପଛେ ଏ ମାସର ଚାଖଣା ଖର୍ଚ୍ଚଟା ଉଠିଲେ ମୁଁ ଡେଲି କହୁଛି ତୁ ଚାଖିବୁ ଆଉ ଦେବି ବୋଲି କହିଲି ନା ଦେଇଛି ନା ମୁଁ ଆଣିନ କି କ'ଣ ସାଙ୍ଗେ ସାଙ୍ଗେ ଗଲି ବାଟରୁ ଫେରି ଆଇଲି ତ କେମିତି ଆଣିବି ଇଂଲିଶ ମିଡିୟମରେ ପଢିକି ତା ସାଙ୍ଗରେ ତା ସାଙ୍ଗରେ ଆସିବୁ ଫେରିକି ଆସିବୁ ଶଳାକୁ ଜୋତାରେ ପିଟିମି ପୋଲିସ ବାଲା ଶଳା ଗଛ ମୁଁ ଲଗେଇଛି ବାଡ଼ ବୁଝିଛି ପାଣି ଦେଇଛି ଶଳା ବର୍ଷ ବର୍ଷ ଧରିକି ଜଗିଛି କେବେ କେତେବେଳେ ଫୁଲ ଫଳ ଧରିବ ଶଳା ଫଳ ଧୋଇଲା ବେଳକୁ ଡାକୁଛି ଗାଛ ମୋତେ ଖୁମ୍ପ ମୋତେ ଖୁମ୍ପ ହଁ ଏ ବେଲ ଗଛ ପାଚୁ କି ନ ପାଚୁ ପୋଡ଼ିମି ଫଟେଇବି ଖାଇବି ଛନକ ସର ପି ଶ୍ରୀମଲ୍ଲୀ ମଦତ ବୈଠେ ତେରି ଛନକ ସର ପି ଶ୍ରୀମଲ୍ଲୀ ବାତେ ବଢ଼ତ ବୈଠେ
ଏଇଟା ମେରେ କୋ ଝୁକା ଦିଆରେ ତମେ ତମେ ହ୍ୟାଲୋ ଏଇ ତମେ ମୋ ଇଜ୍ଜତ ସକାଳ ଖେଳିଚ ଏ କାହିଁକି ମୋ ନାଁରେ ଏତେ ବଡ ମିଛ କଥା କହୁଛୁ ଭଳ ବୟସ ମୋର କାହିଁ ପାରିବି ପୁତ୍ର ଉପଜେଇ ଆଉ କଣ ସେ ମିଛ କଥା କହୁଛି ୟାର ପ୍ରମାଣ କଣ ଅଛି ମୋ ପେଟରେ ବାଛୁରୀ ତୋ ପେଟରେ ବାଛୁରୀ କି ଘୁଛୁରୀ ମୁଁ କେମିତି କହିବି ତମକୁ ଦେଖାଯାଉନି ନା ତମ ଚଷମା ପିଞ୍ଚ ତମକୁ ଦେଖାଉନୁ ତୁ ଦେଖିଲ ଖୁରାଟା କେମିତି ଏମିତି ଗେବେଇକି ବାହାରିଛି ଖୁରାଟା ସାଇଡ଼ରୁ ତତେ କେମିତି ଦେଖାଗଲା ତା ଖୁରାଟା ଭାତ ଅଳା ପଣସ ତୁ ଖାଇଛୁ ଅଠା ମୋ ମୁଣ୍ଡରେ ବୋଳୁଛୁ ଓହୋ କି ମୁସ୍କିଲ ଲୋକ ତମେ ମୁଁ ତ ସପ୍ତାହକୁ ମାତ୍ର ତା ଘରକୁ ଥରଟେ ଆସେ ତା ଛଡ଼ା ଥାନା ପାଖରୁ ଗୁହାଳ ହେଲା 15 କିଲୋମିଟର ରାସ୍ତା ମୋତେ ବାଇକ୍ରେ ଆସିଲେ 20 ମିନିଟ୍ ଲାଗୁଛି ଆଉ ମୁଁ ତ ଦେଖୁଛି ତମେ ଦିନ ରାତି ଆଙ୍କ ସେ ତାରି ଘର ଆଗରେ ତମେ ପଇଁତରା ମାରୁଛୁ ଆଉ ତୋରି କଥା ତୁ ଢୁକି ଦେଉଛୁ ଆଉ ସପ୍ତାହକୁ ଥରେ ନେଖା ଆସୁଛୁ ତୁ ଦେଖୁଛୁ ମୁଁ ଏଠି ସବୁବେଳେ ପଇଁତରା ଦେଉଛି ରତନୀ କହୁଥିଲା ମୋ ସାଙ୍ଗରେ ଚାଲାକି ଯେ କହୁଛୁ ଚାଲାକି ମୁଁ ଦେଖାଉଛି ଚାଲାକି ମୁଁ ଦେଖାଉଛି ଅନେଇଲ ଥାନାକୁ ବାନ୍ଧି ନେଇ ଗେବୁ ଦେଇଦେଲେ ସବୁ ଗଳଗଳି କରି ବାନ୍ତି କରି ପକେଇବ କୋଉଠି କଣ କରିଛ ସେ ଡରାଣ ମତେ ଡରାଣା ଦୁଷ୍ମନ୍ତ ପାଇକରେ ଆସିଗଲେଣି ମୋ ଝିଅର ଖାସ ଲୋକ ଚନ୍ ତ ଚାକିରି ଖାଇଦେବି ମନ୍ଦିର ଆଗରେ ବସିବୁ କଟରେ ଧରିକିରି ଏ ବାବୁ ଭଗବାନ ନାଁରେ କିଛି ଦିଅ ବାବୁ ଭଗବାନ ନାଁରେ ଦିଅ ଆଉ ମୁଁ ତମକୁ ଛାଡ଼ିଦେବି ନୁହେଁ ତୁ କାହିଁକି ତୁ ମତେ ସାହାଯ୍ୟ କରିବୁ ନା ତାକୁ ମିଡିଆ ବାଲାକୁ ଡାକିବି ଟିଭି ରେଡିଓ ନ୍ୟୁଜ୍ ପେପର ସବୁଥିରେ ତମ ନାଁ ଫଟୋ ସହ ଭାଇରାଲ କରିବି ତାପରେ କହୁ ତମ ଝିଅର ଖାସ ଲୋକ କହୁ ଦୁଷ୍ମନ୍ତ ବାବୁ ମୁଁ ବଞ୍ଚେଇବି ମୁଁ ଦେଖିବିନି ଏ ଗାଈ କାହାର ବି ଗାଈ ଗାଁ ବାଲାଙ୍କର କିନ୍ତୁ ବାଛୁରୀଟା ତୋର ଆଉ କଥା ଆଗକୁ ବଢା ନା କେତେ ଟଙ୍କା ନେଲେ ତ ଜାଗା ଖଲାସ ମାନେ ଫାଇନ୍ କରିଦେବୁ କହିଲୁ 500 କଣ ଗୁପଚୁପ ଖାଇବି 1000 ନା ହବନି 1500 ଆ ମେଡିକାଲ ପହଞ୍ଚୁ ପହଞ୍ଚୁ ଟଙ୍କା 1500 ଯାଇଥିବ 1500 ଗୋଟେ ଟଙ୍କା ତୁ ର ଆମର ମୂଲ ଚାଲି ଚାଲିଛି ତୁ କାହିଁକି ବସୁ ମାଗଣା ଏଟା ଖାଲି କହୁଛି 2000 ନା ହବନି ଅଢ଼େଇରେ ଚଳେଇ ଦେ ନା ଆହୁରି ଆଗକୁ ଚାଲୁ ଗାଡି ନନ୍ ଷ୍ଟପ୍ ଚାଲୁ ଗାଡି ଚାଲିବ ତେଲ ରେଟ୍ ବୁଝୁଛୁ ନା ଗାଡି ପକେଇକି ଚଲଉ ନା ଚଲା ଥିଲେ ସିନା ପଇସା ତେଲ ପକେଇବୁ ଟାଙ୍କିରେ 3000 ନା ଆହୁରି ଆଗକୁ 3.5 ନାଇଁ ଆହୁରି ଚାଲୁ ଚାଲୁ ଆଉ ବଢ଼ି ପାରିବନି 4 ଫାଇନାଲ ଆଉ ହବନି ହଉ ହେଲା 5 ଫାଇନାଲ ହଁ ସେଇଟା ଗୋଟେ ସମ୍ମାନଜନକ ହେଲା 5000 ଗୋଟେ ସମ୍ମାନଜନକ ଅର୍ଥ ଏତେ ବଡ଼ କାମ କଲ ଟଙ୍କା 5000 କ'ଣ ମାତ୍ର 5000 ମାତ୍ର ସେମିତି 5000 crore ମାତ୍ର ନାଗିନି ସେଟା ମାଗଣା କିଆ ତାର କ'ଣ ଅଛି ଯାଇକି ପାନ ଦୋକାନ ଚା ଦୋକାନରେ ଯାଇକି ମାଗଣା ଖାଇଦେଇକି ଦେଇଛନ୍ତି ଏଇ କ'ଣ କରିବି କହିନି ମୁଁ ତ ATM କାର୍ଡ଼ଟା ଏ ଫୋନ୍ ପେ ଅଛି ନା ତୋର ଫୋନ୍ ମୁଁ ଆଣିନାହିଁ କିଛି ଆଇ ମୁଁ ଘରକୁ ଯିବି ATM କାର୍ଡ଼ ଆଣିବି ପୁରେଇନି ପଇସା କାଢ଼ିବି ବୁଝିଲି ନା ପଇସା ଦେଲାବେଳେ ମୋତେ ଟିକେ କଷ୍ଟ ଲାଗିବ ତୁ ନେଲା ପରେ ମୋତେ ଖୁସି ଲାଗିବ କାହିଁକି ଯାହା ହଉ ଏ ବୟସରେ ବି ମୋର ବାଛୁରୀ ଉତ୍ପାଦନ କରିବାର କ୍ଷମତା ଅଛି ତୁ ଥା